ଦିନେ ବାଳି ରାକ୍ଷସ ମହାବୀରଙ୍କର ସ୍ତ୍ରୀ ମହାମାୟୀଙ୍କୁ ଜବରଦସ୍ତ ନେଇ ପ୍ରୀତି କଲା। ଏହା ଦେଖି ମହାବୀର ରାକ୍ଷସ ସହିପାରିଲା ନାହିଁ। ବାଳି ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆହ୍ୱାନ କଲା। ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ମହାବୀର ରାକ୍ଷସ ଡରିଯାଇ ନିଜର ପ୍ରାଣ ବଞ୍ଚାଇବାକୁ ଏକ ଗୁମ୍ଫା ଭିତରେ ଲୁଚି ରହିଲା। ବାଳି ମଧ୍ୟ ଅତି କ୍ରୋଧ ହୋଇ ତାର ସାନ ଭାଇ ସୁଗ୍ରୀବଙ୍କୁ କହିଲା, ମୁଁ ଗୁମ୍ଫା ଭିତରକୁ ଯାଉଛି। ଯେ ପର୍ଯ୍ୟନ୍ତ ନ ଫେରିଛି ଏ ଗୁମ୍ଫା ଛାଡ଼ି କୁଆଡ଼େ ଯିବୁ ନାହିଁ। ବଡ଼ ଭାଇର କଥା ଶୁଣି ସୁଗ୍ରୀବ ଗୁମ୍ଫା ଦ୍ୱାର ଜଗିଥାଏ। ଦିନେ ଗୁମ୍ଫା ଭିତରୁ ଧାର ଧାର ରକ୍ତ ବୋହି ଆସିଲା। ଏହା ଦେଖି ସୁଗ୍ରୀବ ଭାବିଲା, ବଡ଼ ଭାଇ ବାଳିକୁ ମହାବୀର ରାକ୍ଷସ ମାରିଦେଲା ବୋଧେ। ଏହା ବିଚାର କରି ଏକ ବଡ଼ ପଥର ଆଣି ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଇ କିଷ୍କିନ୍ଧାକୁ ଫେରି ଆସିଲା। ବାଳିର ମୃତ୍ୟୁ କଥା ସୁଗ୍ରୀବ କହିଲେ। ଏହା ଶୁଣି ପ୍ରଜାମାନେ ସୁଗ୍ରୀବଙ୍କୁ ରାଜା ହେବାକୁ ସ୍ଥିର କଲେ। ଯେଉଁଦିନ ରାଜା ହେବା କଥା ସେହିଦିନ ବାଳି ଗୁମ୍ଫାରୁ ବାହାରି ଆସି ଦେଖିଲା ନିଜର ସ୍ଥାନକୁ ଆଉ କିଏ ନେଇଯିବ। ଏହା ଦେଖି ଅତି କ୍ରୋଧିତ ହୋଇ ସୁଗ୍ରୀବଙ୍କୁ ମାଡ଼ ମାରି କିଷ୍କିନ୍ଧାରୁ ତଡ଼ିଦେଲା। ସୁଗ୍ରୀବଙ୍କର ପତ୍ନୀ ମନୋରମାଙ୍କୁ ବାଳି ନିଜ ପାଖରେ ରଖିଲା। ସେହିଦିନଠାରୁ ସୁଗ୍ରୀବ ବାଳିକୁ ଡରି ଋଷିମୁଖ ପର୍ବତରେ ଲୁଚି ରହିଲା। କିଛି ଦିନ ପରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଋଷିମୁଖ ପର୍ବତ ନିକଟରେ ପହଞ୍ଚିଲେ। ଏ ଦୁଇ ଭାଇଙ୍କୁ ସୁଗ୍ରୀବ ଦେଖି ହନୁମାନଙ୍କୁ ପଠାଇଲେ। ହନୁମାନ ଶ୍ରୀରାମଙ୍କର ପରିଚୟ ପାଇ ଦୁଇ ଭାଇଙ୍କୁ କାନ୍ଧରେ ବସାଇ ସୁଗ୍ରୀବଙ୍କ ନିକଟକୁ ନେଇଗଲେ। ସେହିଠାରେ ଶ୍ରୀରାମ ସୁଗ୍ରୀବଙ୍କ ନିଜର କଥା ପ୍ରକାଶ କରି ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଶ୍ରୀରାମ କହିଲେ, ଯାଅ ବାଳି ସହିତ ଯୁଦ୍ଧ କର, ମୁଁ ତୁମ ପଛରେ ଅଛି। ସୁଗ୍ରୀବ ଏହା ଶୁଣି କହିଲେ, ବାଳି ବ୍ରହ୍ମାଙ୍କଠାରୁ ବର ପାଇ ମହାବଳିଆର। ସୁଗ୍ରୀବ ଶ୍ରୀରାମଙ୍କୁ ସପ୍ତଶାଳାକୁ ଭେଦ କରିବାକୁ କହିଲେ। ଶ୍ରୀରାମ ସପ୍ତଶାଳାକୁ ଭେଦ କଲେ। ଏହା ଦେଖି ସୁଗ୍ରୀବ ଜାଣିଲେ ବାଳିକୁ ଶ୍ରୀରାମ ମାରିପାରିବେ। ସୁଗ୍ରୀବ ଅତି ଖୁସିରେ କିଷ୍କିନ୍ଧାରେ ପହଞ୍ଚି ବାଳି ସାଙ୍ଗରେ ଯୁଦ୍ଧ